ଦେଖନ୍ତୁ ୟା ଭିତରେ ଆମର ଝୁଡ଼ଙ୍ଗ ଲାଗିଛି। ଶୀତ ଦିନ ଭିତରେ ଆଉ ପୋଟଳ ହେବନି, ପୋଟଳ ଗଛ ରହିବ। ୟା ଉପରେ ଝୁଡ଼ଙ୍ଗ ମାଡ଼ିବ, ଝୁଡ଼ଙ୍ଗ ମାଡ଼ିଲେ ଝୁଡ଼ଙ୍ଗ ହେବ। ବହୁତ ପରିଶ୍ରମ, ଚାଷ କାମ ବହୁତ ପରିଶ୍ରମ, ରାତିଦିନ ଭାରି ପରିଶ୍ରମ। ତଥାପି ନିଜର ପେଟ ପୋଷିବା, ନିଜ ସଂସାର ଚଳାଇବା, ଏହି ମାଧ୍ୟମରେ ଆମର ଏଇ ଲକ୍ଷ୍ୟ। ସମସ୍ତେ କହୁଥିବେ ଚାଷୀଙ୍କର ମାନେ ଚାଷ କରୁଛନ୍ତି ବହୁତ ଲାଭ। ନାହିଁ, ଚାଷରେ ଭାରି ପରିଶ୍ରମ ନ କଲେ କିଛି ମିଳିବନି। ସମସ୍ତେ ଯଦି ଚାଷ କରୁଥାନ୍ତେ, ଚାଷୀକୁ ପସନ୍ଦ କରୁଥାନ୍ତେ, ଆଉ ଗଭର୍ଣ୍ଣମେଣ୍ଟ ଆମ ସରକାର ଯେଉଁ ମାନେ ବନ୍ୟା ବାତ୍ୟା ହେଲେ ସେ MLA ମନ୍ତ୍ରୀଙ୍କଠୁ ଧରିକି ସରପଞ୍ଚ ପର୍ଯ୍ୟନ୍ତ ସମସ୍ତେ ମୁଣ୍ଡିଆ ମାରନ୍ତି। କାହିଁକିନା ସରକାର ଯୋଜନା ସବୁ ଆସିବ, ମାନେ ସହାୟତା ରାଶି ଆସିବ। ଯଦି 5 ଲକ୍ଷ ଆସିଛି, 5 ଲକ୍ଷ ଯଦି ଆସିବ, ଚାଷୀଙ୍କ ପାଖକୁ ଆସିକି 5,000 ପହଞ୍ଚିବ। ଗୋଟେ ଚାଷୀ ଭିତରେ ଯଦି 5 ଲକ୍ଷ କି 10ଟା ଚାଷୀ ଭିତରେ 5 ଲକ୍ଷ ଆସିବ, ସେ ଚାଷୀଙ୍କ ପାଖକୁ ଗଲେ 5,000 ପହଞ୍ଚିବ। ସେମିତି ହାୟ ସାଙ୍ଗମାନେ ନିଜର କର୍ମ ଅନୁସାରେ ଯିଏ ଯେଉଁ ଭଗବାନ ଯାହାକୁ ଯେଉଁ କର୍ମ ଦେଇଛନ୍ତି, ସିଏ ଦେଶକୁ ଲୁଟୁଛନ୍ତି। ମାନେ ବିଭିନ୍ନ ନାଁରେ ଏଇଟା କରିଦେବୁ ସେଇଟା କରିଦେବୁ। ଚାଷୀ କଥା କିଏ ବୁଝୁନାହାନ୍ତି। ଦେଖନ୍ତୁ ଧାନ ଆମର ନଷ୍ଟ ହେଇଯାଇଛି, ଏମିତି ପାଣି ହେଇକି ଅଛି, ସବୁ ଏମିତି ଅଛି। ଆଉ ଏଇ ତ ଜୀବନ ସାଙ୍ଗମାନେ। ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ, ନିଜର ମତାମତ ଦିଅନ୍ତୁ। ଆଉ ହାୟ ସାଙ୍ଗମାନେ, ରହିଲି।